ଜୟ ଜଗନ୍ନାଥ। ଏଇ ଭିଡିଓଟା ବି ସେ ଭକ୍ତି ଆଉ ଭାବନାକୁ ନେଇକିରି ମୁଁ ଆପଣମାନଙ୍କୁ ମନେ ପକେଇ ଦଉଛି। ମୁଁ ଏଇ କିଛି ଦିନ ପୂର୍ବରୁ ଗୋଟେ ସେବାୟତ ଭାଇମାନଙ୍କୁ ନେଇ ଗୋଟେ ଭିଡିଓଟେ କରିଥିଲି। ସେ ଭିଡିଓଟାକୁ ବହୁତ ଭଲ ପାଇବା ମିଳିଛି ସମସ୍ତଙ୍କୁ, ତ ସବୁ ହୃଦୟରୁ ଧନ୍ୟବାଦ। କିନ୍ତୁ ଆପଣମାନେ ଦେଖିଥିବେ, ଏଇ ଗଲା ଅକ୍ଷୟ ତୃତୀୟାରେ ଦୀଘାରେ ଗୋଟେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଲା। ଆଜ୍ଞା, ଆମେ ଜଗନ୍ନାଥ ମନ୍ଦିରକୁ ବିରୋଧ କରୁନୁ କି ଜଗନ୍ନାଥ ମନ୍ଦିରର ପ୍ରସାର ପ୍ରସାରକୁ ବିରୋଧ କରୁନୁ। ଆମକୁ ଏତିକି କଷ୍ଟ ଲାଗୁଛି, ସେ ଯୋଉ ମନ୍ଦିର ହେଇଛି ସେ ଭଲ ଚିନ୍ତାଧାରାରେ ହେଇନି ଆଜ୍ଞା, ସେ ଚ୍ୟାଲେଞ୍ଜ କରିକି ହେଇଛି। ନହେଲେ ଆଜ୍ଞା, ସେ ଜଗନ୍ନାଥ ମନ୍ଦିରର ନାଁ ଦେଇଥାନ୍ତେ ଜଗନ୍ନାଥ ଧାମ ନା ଆଜ୍ଞା? ଜଗନ୍ନାଥ ଧାମ କେବଳ ପୁରୀରେ, ଶ୍ରୀକ୍ଷେତ୍ରରେ, ମହୋଦଧି କୂଳରେ। ଆପଣ ସେ ସମୁଦ୍ରଟାକୁ ବି ମହୋଦଧି କରିଦେବେ। ଆଉ ଯୋଉ ଦଇତାପତି କିଛି ଭାଇ ଯାଇଛନ୍ତି ପଇସା ଲୋଭରେ, ସେମାନଙ୍କ ବିବେକକୁ ଟିକେ ବାଧା ଦେଲାନି ଆଜ୍ଞା? ଆପଣ ସେ ନିଜେ ଥିଲେଟି, ଆପଣ ଜଗନ୍ନାଥଙ୍କୁ ଭାଇ କହୁଛନ୍ତି ଆଜ୍ଞା। ଆକୁ ସବୁ ସେବାୟତ, 70% ସେବାୟତ ବିରୋଧ କରୁଛନ୍ତି ଆଜ୍ଞା। ଆପଣ ମାନେ ନ୍ୟୁଜରେ ଦେଖିବେ, ସେ ଦଇତାପତିରୁ କିଛି ଭାଇ, ପୂଜା ପଣ୍ଡା, ପୁରୀର ଯେକୌଣସି ଜନସାଧାରଣଙ୍କୁ ଆପଣ ମତାମତ ନେବେ, ଏଇଟା ଆଜ୍ଞା ଭୁଲ ଜିନିଷ। କାହିଁ କହିଲେ ଆଜ୍ଞା? ତାପରେ ତାଠୁ ଦୁଃଖର ବିଷୟ ଆଜ୍ଞା, ସେ କହୁଛନ୍ତି ଆମେ ବ୍ରହ୍ମ ପ୍ରତିଷ୍ଠା କରିଛୁ। ଆଜ୍ଞା, ବ୍ରହ୍ମ କୋଉଠି ଥାଏ ଆଜ୍ଞା? ବ୍ରହ୍ମ ଗୋଟିଏ, ସେ ଦାରୁ ବ୍ରହ୍ମ ଆଜ୍ଞା, ସେ କେବଳ ଶ୍ରୀକ୍ଷେତ୍ରରେ। ଆପଣ ସେ ଭୁଲ କାହିଁ କରୁଛନ୍ତି ଆଜ୍ଞା, ଯୋଉ ଭୁଲ କ୍ଷମା ନେଇ? ମୁଁ ଆପଣଙ୍କୁ ମନ ପକେଇ ଦଉଛି, ବିଗତ ଦିନରେ ଏତେ ଦିନିଆ ସରକାର, 24 ବର୍ଷର ସରକାର, ଏତେ ପପୁଲେସନ ସରକାର, କଣ ପାଇଁ ଆଜ୍ଞା ଶାସନ ଗାଦିରୁ ଗଲା କହିଲେ? ସବୁ ତ ନବୀନ ବାବୁ କରିଥିଲେ, ପୁଣି ଅସୁବିଧା କୋଉଠି ଥିଲା ଆଜ୍ଞା? ଏଇ ଜଗନ୍ନାଥଙ୍କୁ ନେଇ, ଏ ଜଗନ୍ନାଥଙ୍କୁ ନେଇକି ଯିଏ ଖେଳିଛି ନା, ଆଉ ଜଗନ୍ନାଥଙ୍କୁ ନେଇକି ଯୋଉଠି ରାଜନୀତି ହେଇଛି ଆଜ୍ଞା, ସେ ଦଳ ଛିନଛତ୍ର ହେଇଯିବ, କିଛି ରହିବନି ଆଜ୍ଞା। ମୁଁ ତ ଭାବୁଛି ଏଇଟା ଗୋଟେ ସିମ୍ପଟମ। ସେଥିପାଇଁ ଏକୁ ବହୁତ ସେବାୟତ ଭାଇ ମାନେ ବି ବିରୋଧ କରୁଛନ୍ତି ଆଜ୍ଞା। ଜଗନ୍ନାଥ ମନ୍ଦିର ଅଛି ବହୁତ ଜାଗାରେ, ସେଠି ବି ବହୁତ ଆଡମ୍ବରରେ ସବୁ ହଉଛି, କିନ୍ତୁ ଆଜ୍ଞା କଣ ପୁରୀ ସାଙ୍ଗେ ସମାନ ହେଇପାରିବ? ଏ ପୁରା ଆଜ୍ଞା ମୂଳ। ଆପଣ ଯଦି ଆକୁ ନେଇକି ଖେଳ ଖେଳିବେ, ତାହେଲେ ଫଳ ନିଶ୍ଚୟ ଫଳିବ, ଅପେକ୍ଷା କରନ୍ତୁ। କାହିଁକିନା ଏଇ ମହାଶୟକୁ ତ ଆପଣ ଜାଣିଥିବେ, ଏଇ ଦାରୁ କୁଡିଆରେ ମନ୍ତ୍ରୀ ଶୋଇବାଠୁ ଆରମ୍ଭ କରିକିରି ବହୁତ କିଛି ରହସ୍ୟ ଅଛି। ଜୟ ଜଗନ୍ନାଥ।